ଡାଟା ଏଣ୍ଟ୍ରି କରିବା ପାଇଁ ଇଣ୍ଟରନେଟ୍ରେ ଆବେଦନ କରୁଛନ୍ତି କି? ସାବଧାନ ହୋଇଯାଆନ୍ତୁ, ଆପଣଙ୍କୁ ବି ହଜାର ହଜାର ଟଙ୍କାର ଚୂନ ଲଗାଇପାରନ୍ତି ସାଇବର ଠକ। ଡାଟା ଏଣ୍ଟ୍ରି ପାଇଁ ବଡ଼ ସୁଯୋଗ, ଅନଲାଇନ୍ରେ ଆବେଦନ କରନ୍ତୁ। ଘଣ୍ଟାକରେ 800 କିମ୍ବା ମାସକରେ 40,000 ଇନକମ୍ କରନ୍ତୁ। ଇଣ୍ଟରନେଟ୍ ଖୋଲୁ ଖୋଲୁ ଆପଣଙ୍କୁ ବି ଏଭଳି କିଛି ବିଜ୍ଞାପନ ଆସୁଥିବ, ଆଉ ସହଜରେ ଟଙ୍କା ଉପାର୍ଜନ ଲୋଭରେ ନିଜର ନାଁ ଠିକଣା ସହ ବ୍ୟାଙ୍କ ଆକାଉଣ୍ଟ ନମ୍ବରର ସମସ୍ତ ତଥ୍ୟ ଦେଇଦିଅନ୍ତି ଯୁବପିଢ଼ି। କିନ୍ତୁ ଲୋକଙ୍କୁ ଠକିବା ପାଇଁ ଅନ୍ୟ ରାଜ୍ୟରୁ ଅପରେଟ୍ ହେଉଥିବା ଏହା ଏକ ବଡ଼ ସ୍କାମ୍, ତାହା ସମସ୍ତଙ୍କ ଚିନ୍ତା ବାହାରେ। ପ୍ରଥମେ ଅନଲାଇନ୍ରେ ଏଭଳି ଏକ ଫେକ୍ ଏଗ୍ରିମେଣ୍ଟ କରନ୍ତି ସମ୍ପୃକ୍ତ ଡାଟା ଏଣ୍ଟ୍ରି କମ୍ପାନୀ, ପରେ କାମରେ ଭୁଲ ରହିଥିବା ଦର୍ଶାଇ ଏଗ୍ରିମେଣ୍ଟ ଅନୁସାରେ ଟଙ୍କା ନଦେଲେ ବନ୍ଧା ହେବ ବୋଲି ଧମକ ଦିଅନ୍ତି। ଏପରିକି କେହି କେହି ନକଲି ଓକିଲ ଜରିଆରେ ଫୋନ୍ କରି କୋର୍ଟରେ ତୁମ ନାଁରେ କେସ୍ ହୋଇସାରିଥିବା କହି ଦୁଇ ଦିନ ଭିତରେ ଯଦି ହାଜର ନ ହୋଇପାରିବେ ଟଙ୍କା ଦେଲେ କେସ୍ କମ୍ପ୍ରମାଇଜ୍ କରାଯିବ ବୋଲି କହିଥାନ୍ତି। ଶୁଣନ୍ତୁ କିପରି ସ୍କାମର ଶିକାର ହେଉଛନ୍ତି ଯୁବପିଢ଼ି। ଆଡଭୋକେଟ୍ ଲକ୍ଷ୍ମଣ ମିଶ୍ର ବାତ କର ରହା ହୁଁ, ହାଁ, ରାଜକୋଟ ଡିଷ୍ଟ୍ରିକ୍ଟ କୋର୍ଟ ସେ ଆପେ କେସ୍ ଫାଇଲ ମେରେ ପାସ ହେ ଓ ରିକାର୍ଡିଂଗ ମୁଝେ ଆପସେ ବାତ କରନି ମ୍ୟାଡମ। ହାଁ ହାଁ ଜୀ ବୋଲିଏ। ସଫ୍ଟ ଲାଇଟ ଟେକ୍ନୋଲୋଜି କମ୍ପାନୀ ସାହେବ କା ଫାଇଲ ମେରେ ପାସ ଆୟା ହେ। ହାଁ ଜୀ। ରାଜକୋଟ ଡିଷ୍ଟ୍ରିକ୍ଟ କୋର୍ଟ ମେ। ହାଁ ଜୀ। ତୋ ମ୍ୟାଡମ ମେ ଜାନ ସକତା ହୁଁ ଯହାଁ ପେ ବତା ରହା ହେ ସିଷ୍ଟମ ମେ ଆପକା ଆଇଡି ବ୍ଲକ ହୋ ଚୁକା ଥା, ତୋ ଆଜ ଆପନେ ଆକ୍ଟିଭେଟ ନହୀଁ କରୱାୟା ଥା, ଉନକା ୱାର୍କ ନହୀଁ କମ୍ପ୍ଲିଟ କିୟା ମେ ଜାନ ସକତା ମ୍ୟାଡମ। ଜୀ ବୋ କ୍ୟା ହୁଆ ନା, ହାଁ ମେ ଜବ ମୁଝେ ବତାୟା ଗୟା ଥା କି ଜବ ମେ କାମ କର ରହା ଥା ତୋ ମୁଝେ ବତାୟା ଗୟା ଥା କି ଆଇଡି ଆପ ଲଗ ଆଉଟ ମତ କରନା, सॉरी काम हो जाने के बाद आप लॉग आउट कर लेना। तो मैं क्या करूँ, मेरा लैपटॉप का बैटरी खराब था तो इसी के करंट चला गया था। तो उसके बाद मैं लॉग इन किया तो वो मुझे दिखा रहा था कि आपका अकाउंट ब्लॉक है। आपने एक्शन लगा था ना भाई, और लीगल नोटिस जो लीगल नोटिस हम पठे ପୁଣି କିଛି ସମୟ ପରେ ଫୋନ କଲେ, ଫୋନ କରିକି କହିଲେ ଆଉ ତମେ ଆସ ନା, ତମେ ଗୋଟେ ବୁଝ କଥାଟା ବୁଝ, ଆଉ ତମେ ଅଣ୍ଡରଷ୍ଟାଣ୍ଡିଂ ଗୋଟେ କରିନିଅ। ମୁଁ କଣ ଅଣ୍ଡରଷ୍ଟାଣ୍ଡିଂ କହିଲେ, କିଛି ନାହିଁ, ତମେ 7,000 ଟଙ୍କା ଦେଇଦିଅ, ଆମ କମ୍ପାନୀର ଯେତିକି ଲସ୍ ହେଇଛି ତମେ 7,000 ଟଙ୍କା ଦେଇଦିଅ। ଆଚ୍ଛା, ମୁଁ କହିଲି 7 ଟଙ୍କା ବି ଦିଆଯିବନି, ଆପଣ ଯାହା ଆକ୍ସନ ନେବା ତା କରିନି। କେବଳ ଓଡ଼ିଶାର ନୁହେଁ, ବାହାର ରାଜ୍ୟର ବହୁ ଯୁବକ ଯୁବତୀ ଘରେ ବସି ରୋଜଗାର ଆଶାରେ ଏମିତି ଠକାମିର ଶିକାର ହେଉଛନ୍ତି। ତେବେ ଅନଲାଇନ୍ରେ ଏଭଳି କୌଣସି ୱେବସାଇଟ୍ରେ ତଥ୍ୟ ଦେବାକୁ ସତର୍କ କରାଇଛନ୍ତି ସାଇବର ଏକ୍ସପର୍ଟ। ବିନା ସାକ୍ଷୀରେ ଅନଲାଇନ୍ ଏଗ୍ରିମେଣ୍ଟ ଭ୍ୟାଲିଡ୍ ହୋଇନଥିବାରୁ ଏଗ୍ରିମେଣ୍ଟ ଦେଖି ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି। ତେବେ ଏଇଭଳିଆ ଫ୍ରଡ୍ରୁ ବଞ୍ଚିବାକୁ ହେଲେ ଆପଣଙ୍କୁ କଣ କରିବା ପଡ଼ିବ, ଫାଷ୍ଟ ଆପଣ ଦେଖିବେ ଯେ ଏଇଭଳିଆ ଅନଲାଇନ୍ ଆଡ୍ ଯୋଉଟା ବାହାରୁଛି ଆଉ ଯୋଉଥିରେ ସେମାନେ କଣ କରୁଛନ୍ତି ନା, ଆପଣଙ୍କୁ କହୁଛନ୍ତି ଯେ ଆମେ ଏଗ୍ରିମେଣ୍ଟ କରିବୁ, ସେଇଭଳିଆ ଦୂରରେ ରହିବା କଥା। ଦ୍ୱିତୀୟରେ ଆପଣ ବିନା ସେମାନେ ତ ଯୋଉ ଅନଲାଇନ୍ରେ କରନ୍ତି ଏଗ୍ରିମେଣ୍ଟ, ସେଥିରେ ବି ସାକ୍ଷୀ କିଏ ନଥାନ୍ତି, ଏଇଟା କୋର୍ଟରେ ବି ଆପଣଙ୍କର ଏଇଟା ଭ୍ୟାଲିଡ୍ ଡକ୍ୟୁମେଣ୍ଟ ନୁହଁ। ରୋଜଗାର ଅନ୍ୱେଷଣ ପାଇଁ ଇଣ୍ଟରନେଟ୍ର ସାହାଯ୍ୟ ନେଇଥାନ୍ତି ଯୁବପିଢ଼ି। ବିଭିନ୍ନ ୱେବସାଇଟ୍ରେ ନିଜର ସମସ୍ତ ତଥ୍ୟ ଦେଉଥିବା ବେଳେ ଏହାର ଫାଇଦା ଉଠାଉଛନ୍ତି ସାଇବର ଠକ। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅଗଷ୍ଟ ନ୍ୟୁଜ୍।